ଗୁଣନ, ଯାହାକୁ ଆମେ ଇଂଲିଶରେ ମଲ୍ଟିପ୍ଲିକେସନ୍ କୁହାଯାଏ। ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ଗୋଟିଏ ଲାଇନ୍ରେ କରିବା। ଅର୍ଥାତ୍ ଗୋଟେ ଧର ଆମର ଗୋଟେ ସଂଖ୍ୟା ଅଛି, 25କୁ 54ରେ ଆମେ ଗୁଣନ କରିବା। କ'ଣ କରିବା ନା, ପ୍ରଥମେ ଯେମିତି ମୁଁ ତୀର ଚିହ୍ନ ଦେଇଛି, ପ୍ରଥମେ ତା'ର ତାକୁ ଗୁଣିବା। 5 ଚଉ 20, ଶୂନ ରଖି ଆମେ 2 ନେବା। ତାପରେ କ'ଣ କରିବା ନା, ଏ ସଂଖ୍ୟାକୁ ଆ ସହିତ ଗୁଣନ କରିବା, ଏ ସଂଖ୍ୟାକୁ ଆ ଦେହରେ ଗୁଣନ କରିବା। ଉଭୟକୁ ଗୁଣନ କରିସାରିଲା ପରେ ଆକୁ ମିଶାଇବା ଏବଂ ଯେଉଁ ଏକ ଦଶଟି ଆମେ ନେଇଥିଲେ, ତାକୁ ଆଣିକି ମିଶାଇବା। କେମିତି? 4 ଦୁଣେ 8, 5 ପଞ୍ଚା 25, 25ରେ 8 ଯୋଗ କଲେ ହେବ 33, ଇଏ 2କି ଯୋଗ କଲେ ହେବ 35। ତ କ'ଣ କରିବା? 35 ହେଲେ 5, 3 ରହିଲା, ଏକ ନେଲେ, ଏକ ଦଶ ନେଲେ। ତାପରେ କ'ଣ କରିବା? 5କୁ 2ରେ ଗୁଣନ କରିବା ଏହିପରି ଭାବରେ। 5 ଦୁଣେ 10, ଏପଟୁ ଆସି ଯେଉଁ 3 ଯାଇଥିଲା ଆମର ଏକ ଦଶ, ତାକୁ ଆଣିକି ମିଶାଇଲେ ହେବ 13। ଗୁଣନ କରିସାରିବା ଆମେ ସିଙ୍ଗିଲ୍ ଲାଇନ୍ରେ କ'ଣ ପାଇଲେ? 1350। ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। 25କୁ 54ରେ 4 ପଞ୍ଚା 20, ଶୂନ ରଖି ନେଲା 2, 4 ଦୁଣେ 8, 4 ଦୁଣେ 8, 2 10, 5 ପଞ୍ଚା 25, 5 ରଖି ନେଲା 2, 5 ଦୁଣେ 10, 2 12। ଯୋଗ କରିବା, 5 0 5, 2 1 3, 1 1 1, 1350, ଗୋଟେ 1350। ତ ଏମିତି କରିବା ଦ୍ୱାରା କ'ଣ ଲାଭ ହେବ? ଏମିତି କରିବା ଦ୍ୱାରା ଆମେ ବହୁତ ଶୀଘ୍ର ଏକ ଗୁଣନଟିକୁ କରିପାରିବା। ଆମେ ଯେଉଁ ଲେଖୁଛେ ଏସବୁ ଜିନିଷ, ତାହା କମ୍ ସମୟ ଭିତରେ ହେଇଯିବ। ଆମେ ପରୀକ୍ଷାରେ ସମୟଟିକୁ ବଞ୍ଚେଇ ପାରିବା।